ଚାଲିଛି ଦିଦିଙ୍କ ଦୁର୍ଗ। ବେଙ୍ଗଲରେ ବିଜେପି ଟିଏମସି ମଧ୍ୟରେ କଡ଼ା ଟକ୍କର। ଦଶ ବର୍ଷ ପରେ ମମତାଙ୍କ ହାତରୁ ଖସିପାରେ କ୍ଷମତା। ଏକ୍ଜିଟ୍ ପୋଲରେ ବିଜେପି ସପକ୍ଷରେ ଜନାଦେଶ। ଏକ୍ଜିଟ୍ ପୋଲରେ ଆଗରେ ବିଜେପି। ଆସାମରେ ପୁଣି ଫୁଟିପାରେ ପଦ୍ମ। ପୁଡୁଚେରୀରେ ଏନ୍ଡିଏ ସରକାର। ତାମିଲନାଡୁରେ ଡିଏମକେକୁ ମିଳିପାରେ ବହୁମତ। କାମ ଦେଲା ମୋଦିଙ୍କ ବିଦେଶ ନୀତି। କରୋନା କାଳରେ ଭାରତର ହାତ ଧରିଲେ 40ରୁ ଅଧିକ ବନ୍ଧୁ ରାଷ୍ଟ୍ର। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ। ସେପଟେ କମିଲା କୋଭାକ୍ସିନ୍ ଦର। ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ୍ ହସ୍ପିଟାଲରେ ଅବ୍ୟବସ୍ଥାର ସଙ୍ଗୀତ ଚିତ୍ର। ମଲ୍ଲା ଭାଇ ପାଇଁ ଟିଫିନ୍ ନେଇ ଯାଉଥିଲା ଭାଇ। 24 ତାରିଖରେ ମୃତ୍ୟୁ ପରେ ସରିଥିଲା ଅନ୍ତିମ ସଂସ୍କାର। ପରିବାର ଆଣିଲା ଅଙ୍କ ତସ୍କରୀ ଅଭିଯୋଗ। ଲଢ଼ି ଲଢ଼ି ହାରିଗଲେ କରୋନା ଯୋଦ୍ଧା। ଲୋକଙ୍କ ସୁରକ୍ଷାରେ ସବୁବେଳେ ଥିଲେ ଆଗରେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଝିଛନ୍ତି କେଉଁଝର ଜିଲ୍ଲାପାଳଙ୍କ ଷ୍ଟେନୋ ଯୋଗେନ୍ଦ୍ର ବେହେରା। ଦିବ୍ୟାଙ୍ଗ ଅଟୋ ଚାଳକଙ୍କ ଉପରେ ଜୁଲମ। କରୋନା କାଳରେ ଅର୍ଥ ଶୁଝିପାରିଲେନି ବୋଲି ଗାନ ଛଡ଼ାଇ ନେଲା ଫାଇନାନ୍ସ କମ୍ପାନୀ। ରାଜଧାନୀ ଭୁବନେଶ୍ୱରରୁ ଆସିଲା ଅମାନବିକତାର ଚିତ୍ର। ଏବଂ ଆଇପିଏଲ୍ ମହାମୁକାବିଲା। ଦିଲ୍ଲୀର ଦମଦାର ବିଜୟ। କୋଲକାତାକୁ 7 ୱିକେଟ୍ରେ ହରାଇଲା ପନ୍ତ ବାହିନୀ। ପୃଥ୍ୱୀ ଶଙ୍କ ଧୂଆଁଧାର 82 ରନ୍ର ଇନିଂସ।